ଆମେ ଯାହାକୁ ଅଧିକ ଭଲ ପାଉ ସେ ଆମ ଜୀବନରୁ ଅଧିକ ଫାଇଦା ଉଠାଏ, କାରଣ ସେହି ବ୍ୟକ୍ତି ଜାଣିଥାନ୍ତି ଆମର ଦୁର୍ବଳତା କ'ଣ। ଯଥେଷ୍ଟ ବୁଦ୍ଧିମାନ ହୁଅ ଯେ ଅନ୍ୟମାନଙ୍କୁ କ୍ଷମା ଦେଇପାରିବ, କିନ୍ତୁ ଏତେ ମୂର୍ଖ ହୁଅ ନାହିଁ ଯେ ତୁମକୁ ଧୋକା ଦେଇଥିବା ଲୋକଙ୍କୁ ପୁଣି ବିଶ୍ୱାସ କରି ବସିବ। ଯେତେବେଳେ କେହି ବୁଝନ୍ତି ନାହିଁ ସେତେବେଳେ ତାକୁ ବୁଝାଇବା କୌଣସି ଆବଶ୍ୟକତା ନାହିଁ। ଯେତେବେଳେ କେହି ରାଜି ହେଉନାହିଁ ତେବେ ତାଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ସମ୍ପର୍କରେ ଯେଉଁଥିରେ ପରସ୍ପରର ଭାବନାକୁ ସମ୍ମାନ କିମ୍ବା ପ୍ରଶଂସା ନାହିଁ, ତେବେ ସେହି ସମ୍ପର୍କକୁ ବାଧ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। କାହା ପାଇଁ ବିଜୟ ଏବଂ କାହା ପାଇଁ ପରାଜୟ, ଏହି ଆଜୀବନ ବିବାଦ କାହା ପାଇଁ? ଯାହା ଆସିଛି ଦିନେ ଯିବ, ତେବେ ମଣିଷର ଏତେ ଅହଙ୍କାର କାହିଁକି? ପ୍ରକୃତ ହୃଦୟ ସହିତ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ମନରେ ଶାନ୍ତି ନ ଆସେ ତେବେ ମୋତେ କହିବେ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ। ଯଦିଓ ସେ ଆଜି ରହିଗଲେ ମଧ୍ୟ ସେ କାଲି ନିହାତି ଚାଲିଯିବ। ଯେଉଁମାନେ ସ୍ୱପ୍ନ ଦେଖିବାକୁ ପସନ୍ଦ କରନ୍ତି ତାଙ୍କ ପାଇଁ ରାତି ଛୋଟ ଦେଖାଯାଏ, ଏବଂ ଯେଉଁମାନେ ନିଜ ସ୍ୱପ୍ନକୁ ପୂରଣ କରିବାକୁ ପସନ୍ଦ କରନ୍ତି ତାଙ୍କୁ ଦିନଟି ଛୋଟ ଦେଖାଯାଏ। କାହାକୁ ଅଣଦେଖା କରିବା ଏବଂ ବ୍ୟସ୍ତ ରହିବା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। କିଛି ତ ଏପରି କର ଯାହା ପ୍ରମାଣ କରେ ଯେ ତୁମେ କେବଳ ମୋର। ଆମେ କିପରି ଦେଖାଯାଉ ତାହା ଆମ ସୌନ୍ଦର୍ଯ୍ୟ ନୁହେଁ, ସୌନ୍ଦର୍ଯ୍ୟ ହେଉଛି ତାହା ଅନ୍ୟମାନଙ୍କ ପ୍ରତି ଆମେ କିପରି ବ୍ୟବହାର କରୁ। ଯଦି ଆପଣ କାହାର ଅଭ୍ୟାସ ଦେଖିବାକୁ ଚାହାନ୍ତି ତେବେ ତାଙ୍କୁ ସମ୍ମାନ ଦିଅନ୍ତୁ, ଏବଂ ଯଦି ଆପଣ କାହାର ପ୍ରକୃତି ଦେଖିବାକୁ ଚାହାନ୍ତି ତେବେ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। ମୋତେ ଦୁର୍ବଳ ବୋଲି ଭାବିବାରେ ଭୁଲ କର ନାହିଁ। ସମୟ ଆସିଲେ ମୁଁ ଭଲ ପାଇବା ଏବଂ ଯୁଦ୍ଧ କିପରି କରିବା ଜାଣେ। ଜୀବନରେ ଆପଣ ହସିବା ଶିଖନ୍ତୁ, ଲୋକ ତ ଆପଣଙ୍କୁ କାନ୍ଦିବା ଶିଖାଇ ଦେବେ। ସେମାନେ ତ ଦୂରେଇ ହିଁ ଯିବେ ଯେଉଁମାନଙ୍କ ସହ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପର୍କ ଗଢ଼ିଥାଉ। ଯେଉଁଦିନ ଜଣେ ତୁମ ଅଭ୍ୟାସର କାରଣ ହୋଇଯିବ, ସେହି ଦିନଠାରୁ ସେହି ବ୍ୟକ୍ତି ତୁମକୁ କେତେବେଳେ ବି ବର୍ବାଦ କରିପାରିବ। ପ୍ରେମ ସେମିତି କର ଯେମିତିକି ତୁମ ସେଲ୍ଫ ରେସ୍ପେକ୍ଟରେ ଆଞ୍ଚ ନ ଆସୁ। ମାନୁଛି ଜୀବନରେ ପ୍ରେମ ବହୁତ ଜରୁରୀ, କିନ୍ତୁ ନିଜ ଇଜ୍ଜତ ଠାରୁ ବଢ଼ିକି ନୁହେଁ। ସୁନ୍ଦର ହେବା ଜରୁରୀ ନୁହେଁ, କିନ୍ତୁ ଅନ୍ୟମାନଙ୍କ ପାଇଁ କାମରେ ଆସିବା ବହୁତ ଜରୁରୀ। ଯଦି ତୁମେ ନିଜ ଶରୀର ଉପରେ ଥିବା କ୍ଷତକୁ ଛାଡ଼ି ଦେଉଛ ଠିକ୍ ଅଛି, କିନ୍ତୁ ନିଜର ଆତ୍ମସମ୍ମାନ ଉପରେ ଥିବା କ୍ଷତକୁ ଜମା ବରଦାସ୍ତ କରାଯାଇପାରିବ ନାହିଁ। ଯଦି ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛନ୍ତି ତେବେ କାହା ଉପରେ ନିର୍ଭର କରନ୍ତୁନି। ପ୍ରଥମେ ଆତ୍ମନିର୍ଭରଶୀଳ ହୋଇ ଦେଖାନ୍ତୁ। ଏହା ହେଉଛି ପ୍ରେମର ଏକ ନୂଆ ଯୁଗ। ଯେଉଁଠାରେ ଆଜି ଆପଣ ଅଛନ୍ତି ସେଠାରେ ଆସନ୍ତାକାଲି ଆଉ କେହି ଥିବ। ଜୀବନ ଆକର୍ଷଣରୁ ଆରମ୍ଭ ହୁଏ ଏବଂ ନିରାଶା ସହିତ ଶେଷ ହୁଏ। ତୁମକୁ ମନେ ରଖିବାକୁ କାହାକୁ ବାଧ୍ୟ କର ନାହିଁ। କିଛି ଦିନ ଚୁପ୍ ରୁହ ଏବଂ ତାଙ୍କ ଜୀବନରେ ତୁମର କେତେ ମୂଲ୍ୟ ଅଛି ଦେଖ। ଗୋଟିଏ କଥା କହିବି, ଯଦି ତୁମେ କାହାକୁ ଆଘାତ କର ଏବଂ ସେ ଚୁପ୍ ହୋଇଯାଏ, ତେବେ ବୁଝିଯାଅ ଯେ ସେ ତୁମକୁ ନିଜ ଅପେକ୍ଷା ଅଧିକ ଭଲ ପାଏ। କିଛି କଥା ସହିଯିବା ଉଚିତ, ମୌକା ମିଳିଲେ ବେଳେବେଳେ କହିବା ଉଚିତ। ଜୀବନରେ ମଧ୍ୟ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ଉଚିତ। ଅନ୍ୟମାନଙ୍କ ରାଜପ୍ରସାଦରେ ଦାସ ହେବା ଅପେକ୍ଷା ନିଜ ହାଟରେ ନିଜେ ଶାସନ କରିବା ଭଲ। କାହା ପ୍ରଶଂସାରେ ତରଳନ୍ତୁ ନାହିଁ, କ୍ରୋଧରେ ଜଳନ୍ତୁ ନାହିଁ, ଏବଂ ଆପଣଙ୍କର ଯିଏ ମନ୍ଦ କରୁଛି ତାର ଖରାପ କରନ୍ତୁ ନାହିଁ। ସମୟ ଥାଉ ଥାଉ ପଚାରନ୍ତୁ କେମିତି ଅଛ, ନଚେତ୍ ଏହା କିପରି ଘଟିଲା ବୋଲି ପଚାରିବାକୁ ପଡ଼ିବ। ଯେଉଁମାନେ ତୁମର ଅଶାଳୀନ ବ୍ୟବହାର କଲା ପରେ ବି ତୁମ ସହିତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରନ୍ତି ସେମାନଙ୍କୁ ପ୍ରଶଂସା କର। ଏପରି ଅଧିକାର କିପରି ଦାବି କରିବେ ଯାହା ଆପଣଙ୍କର ନୁହେଁ? କଷ୍ଟ କ'ଣ ବୁଝିନଥିବା ବ୍ୟକ୍ତିଙ୍କୁ କିପରି ନିଜର କଷ୍ଟ କଥା କହିବେ? ନିଜ ଦୁଃଖରେ ନିଜେ ସାରଥି ହୁଅ
କାରଣ ଏହି ଯୁଗରେ କୃଷ୍ଣଙ୍କ ଭଳି କେହି ସାରଥୀ ମିଳିବେ ନାହିଁ। ଯେଉଁମାନେ ତୁମର ମୂଲ୍ୟ ବୁଝନ୍ତି ନାହିଁ ସେମାନଙ୍କ ସହିତ ରହିବା ଅପେକ୍ଷା ଏକୁଟିଆ ରହିବା ଭଲ। କାହା ମିଠା କଥାରେ କେବେ ବି ନିଜକୁ ତଳକୁ ଖସାନ୍ତୁ ନାହିଁ। ଆମ ଜୀବନରେ କିଛି ପରିବର୍ତ୍ତନ ହେବ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜକୁ ପରିବର୍ତ୍ତନ ନ କରୁ। ସବୁବେଳେ ନିଜ ଆଶାକୁ ବଞ୍ଚାଇ ରଖନ୍ତୁ। ଯେଉଁମାନେ ଆଜି ତୁମକୁ ଦେଖି ହସୁଛନ୍ତି ସେମାନେ ଆସନ୍ତାକାଲି ତୁମକୁ ଦେଖି ତାଳି ବଜାଇବେ। ବିଶ୍ୱାସ ରଖନ୍ତୁ, ଯେବେ ଆମେ କିଛି ଭଲ କାମ କରୁଛନ୍ତି ତ ଆମ ପାଇଁ ବି କିଛି ଭଲ ହିଁ ହେଉଛି। ସକାଳ ହେବା ଯାଏ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିର ଯିବ କି କାହା ଶ୍ମଶାନ ପାଖକୁ ଯିବ। ତେଣୁ ଏଥିପାଇଁ ଜୀବନ ଯେପରି ବି ହେଉ ହସ ଖୁସିରେ କାଟି ଦିଅନ୍ତୁ। କ'ଣ ଆପଣ ସେମାନଙ୍କୁ କ୍ଷମା କରିପାରିବେ ଯିଏ ଆପଣଙ୍କୁ ଭଲ ପାଇବା ତ ଦେଲା କିନ୍ତୁ ଆପଣଙ୍କ ସାଥ ଦେଲା ନାହିଁ? ହୀରାକୁ ଚିହ୍ନିବାକୁ ଚାହୁଁଛନ୍ତି ତ ଅନ୍ଧାରକୁ ଅପେକ୍ଷା କର, ନଚେତ୍ ଖରାରେ ତ କାଚର ଟୁକୁଡ଼ା ବି ଚିକ୍ ଚିକ୍ କରେ। କେତେ ଅଜୀବ ଥିଲା ତା ପ୍ରମିସ୍ କି ଜୀବନ ସାରା ଆମେ ଏକାଠି ରହିବା। ମୁଁ ବି ପଚାରି ନଥିଲି ଭଲ ପାଇବା ସହିତ ୟା କିଛି ଅଭୁଲା ସ୍ମୃତି ସହିତ। କିଛି ଲୋକଙ୍କୁ କେବେ ହେଲେ କ୍ଷମା ଦେବା ଉଚିତ ନୁହେଁ, ଯଦିଓ ସେ ସମ୍ପର୍କ ଭାଙ୍ଗିଯାଏ କିମ୍ବା ସେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। ଆଜିକାଲି ଲୋକମାନେ ଏତେ ତଳକୁ ଖସି ଯାଇଛନ୍ତି ଯେ ସେମାନେ କେବଳ ଏହାର ଫାଇଦା ନେବା ଜାଣିଛନ୍ତି। ତୁମେ ଯେତେ ସତ୍ୟରେ ସମ୍ପର୍କ ବଜାୟ ରଖିବ ସେତେ ଅଧିକ ଲୋକ ତୁମକୁ ଆଘାତ କରିବେ। ଆଜିର ଦୁନିଆରେ ଭଲ ଲୋକଙ୍କୁ ଖରାପ ଲୋକଙ୍କ ଅପେକ୍ଷା ଅଧିକ ଦଣ୍ଡ ମିଳିଥାଏ। ତୁମ ଜୀବନରେ ଖରାପ ଲୋକଙ୍କୁ ପାଇ କେବେ ବି ଦୁଃଖ କର ନାହିଁ, କାରଣ କେବଳ ଖରାପ ଲୋକମାନେ ତୁମକୁ କିଛି ଭଲ ଶିକ୍ଷା ଦେବା ପରେ ଛାଡ଼ି ଦିଅନ୍ତି। ଆପଣ ସମସ୍ତଙ୍କୁ ସମ୍ମାନ ଦେଇପାରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତି ଆପଣଙ୍କୁ ଯେତିକି ସମ୍ମାନ ଦିଅନ୍ତି ଆପଣ ବି ସେତିକି ସମ୍ମାନ ଦିଅନ୍ତୁ। ତୁମେ ବଦଳିଗଲ ସେଥିପାଇଁ ମୁଁ ଦୁଃଖିତ ନୁହେଁ, ମୋର ବିଶ୍ୱାସ ପାଇଁ ଆଜି ମୁଁ ଲଜ୍ଜିତ। ଅନେକ ଥର ଆପଣ କିଛି ଜିନିଷର ମୂଲ୍ୟ ସେ ପର୍ଯ୍ୟନ୍ତ ବୁଝିପାରନ୍ତି ନାହିଁ ଯେ ପର୍ଯ୍ୟନ୍ତ ସେହି ଜିନିଷଟି ତୁମର ଜୀବନରୁ ଦୂରେଇ ନ ଯାଇଛି। ଯେତେବେଳେ ଟଙ୍କା ଆସେ ସମ୍ମାନ ମଧ୍ୟ ଆସେ, କିନ୍ତୁ ମନେ ରଖ ଯେ ସମ୍ମାନ ତୁମର ନୁହେଁ ଅର୍ଥର ଅଟେ। ପୂର୍ବରୁ ମୁଁ ଭୟ କରୁଥିଲି ଲୋକମାନେ କ'ଣ କହିବେ, ବର୍ତ୍ତମାନ ମୁଁ ଭୟ କରୁଛି ଯେ ମୁଁ ସେମାନଙ୍କୁ ରାଗରେ କିଛି କହି ନ ଦିଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ବହୁତ ଟଙ୍କା ହୋଇଯାଏ ସେତେବେଳେ ସେହି ବ୍ୟକ୍ତି ମଧ୍ୟ ବହୁରୂପୀ ହୋଇଯାଏ। ଯେଉଁ ବ୍ୟକ୍ତି ତୁମର ଭାବନା ଜାଣିବା ପରେ ମଧ୍ୟ ତୁମକୁ ଆଘାତ କରେ ସେ କେବେ ବି ତୁମର ହୋଇପାରିବ ନାହିଁ। କପଟି ଏବଂ ମିଥ୍ୟାବାଦୀଙ୍କ ଦ୍ୱାରା ଘେରି ରହିବା ଅପେକ୍ଷା ଏକାକୀ ରହିବା ବହୁତ ଭଲ। ସାଙ୍ଗମାନେ, ଏହା ହେଉଛି କଳିଯୁଗ। ଏଠାରେ ଶପଥ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଯିଏ ମଦ୍ୟପାନ କରନ୍ତି ସେ ଅଧିକ ସତ୍ୟ କୁହନ୍ତି। ଯେତେବେଳେ କାହାର ମନ ଅନ୍ଧ ହୋଇଯାଏ ତାହେଲେ ତାଙ୍କ ଆଖିର କିଛି ଲାଭ ନାହିଁ। ଏହି ଦୁନିଆରେ ଯେତେବେଳେ ମଣିଷକୁ ସତ୍ୟ କହିବାରୁ ଦଣ୍ଡ ମିଳିଲା ସେତେବେଳେ ସେ ମିଛ କହିବା ଶିଖିଗଲା। ଜଣେ ବ୍ୟକ୍ତି ଯିଏ ଯୌବନରେ ନିଜର ପ୍ରିୟ ଜିନିଷକୁ ବଳି ଦେଇପାରେ କେବଳ ସେହି ବ୍ୟକ୍ତି ଜୀବନରେ ଜଣେ ସଫଳ ବ୍ୟକ୍ତି ହୁଅନ୍ତି। ଯେତେ ଶୀଘ୍ର ଲାଗୁଛି ଯେ ମୁଁ ଜୀବନକୁ ବୁଝି ସାରିଛି, ମୁଁ ଜାଣେ ନାହିଁ କେଉଁଠାରୁ ଜୀବନ ମୋତେ ଏହିପରି କିଛି ଦେଖାଏ ଯାହା ମୁଁ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନାହିଁ। ଭୁଲ କ୍ଷମା କରାଯାଇପାରେ, କିନ୍ତୁ ଯେଉଁମାନେ ଖରାପ ଉଦ୍ଦେଶ୍ୟରେ ଆଘାତ କରନ୍ତି ସେମାନଙ୍କୁ କେବେ ବି କ୍ଷମା କରିବା ଉଚିତ ନୁହେଁ। ଯଦି ଆପଣ ବାସ୍ତବତା ଜାଣିଯିବେ ତେବେ ସମସ୍ତେ ପରପରି ଦେଖାଯିବେ। ତେଣୁ ଏହି ଭ୍ରମକୁ ଆପଣଙ୍କ ମନରେ ରଖନ୍ତୁ ଯେ ସମସ୍ତେ ଆପଣଙ୍କର ଅଟନ୍ତି। ଜୀବନ ମୋତେ ଏତେ ଶିକ୍ଷା ଦେଇଛି ଯେ କାହାଠାରୁ କୌଣସି ପ୍ରକାରର ଆଶା କରିବା ସମ୍ପୂର୍ଣ୍ଣ ଅଦରକାରୀ ଅଟେ। ତୁମ ସହିତ ଯେତେ ଛଳନା କରାଯାଇଛି, ତୁମକୁ ଯେତେ ପ୍ରତାରଣା କରାଯାଇଥାଉ ନା, କିନ୍ତୁ ଯଦି ଆପଣ କାହା ସହିତ ଭୁଲ କରନ୍ତି ନାହିଁ ତେବେ ଆପଣ ଜୀବନରେ ସର୍ବଦା ସଫଳ ହେବେ। ଆଜିର ସମୟରେ କାହା ପାଇଁ କାହା ପାଖରେ ସମୟ ନାହିଁ,
ତାଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ପାଖରେ ଯଦି ତାଙ୍କର ସ୍ୱାର୍ଥ ନାହିଁ, ଯଦି ତୁମେ ଜୀବନରେ ଚୁପ୍ ରହିବା ଶିଖିଯିବ, ତୁମେ ବହୁତ ଶୁଣିବ ଏବଂ ବହୁତ କିଛି ଦେଖିବ। ଅନ୍ୟମାନଙ୍କୁ ମିଛ କହିବା ଅପେକ୍ଷା ନିଜକୁ ମିଛ କହିବା ଅଧିକ ବିପଜ୍ଜନକ ଅଟେ। ପ୍ରେମର ଅନ୍ଧକାରରେ ପଥର ମଧ୍ୟ ତରଳିଯାଏ। ଯେତେବେଳେ ଆମର ନିଜ ଲୋକ ବଦଳିଯାଏ, ଅନ୍ୟମାନଙ୍କୁ କାହିଁକି ବିରକ୍ତ କରିବି? ଏହି ଯୁଗରେ ସମସ୍ତଙ୍କୁ ତୁମର ନିଜର ବୋଲି ଭାବିବା ଛାଡ଼ିଦିଅ। ତୁମେ ଜୀବନରେ ସବୁବେଳେ ଖୁସି ରହିବ। ବାସ୍ତବରେ ଏକ ପ୍ରୟାସ ହେଉଛି ଚତୁରତାର ସହିତ କରାଯାଇଥିବା ଅପମାନ। ଜୀବନରେ ଖରାପ ସମୟ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ପ୍ରିୟ ବ୍ୟକ୍ତି ଭାବରେ ଛଦ୍ମନାମ କରୁଥିବା ଅପରିଚିତ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇନଥାଏ। ମନେ ରଖ, ଚାଲାକି 4 ଦିନ ପାଇଁ ଉଜ୍ଜଳ ଏବଂ ସଚ୍ଚୋଟତା ସାରା ଜୀବନ ପାଇଁ ଉଜ୍ଜଳ। ଜଣେ ଭୁଲ ବ୍ୟକ୍ତି କଦାପି କାହା ବିଷୟରେ ଠିକ୍ ଚିନ୍ତା କରିପାରିବ ନାହିଁ। ଜନତାଙ୍କ ମଧ୍ୟରେ କେବଳ ସେହି ଚେହେରା ମାନ୍ୟତା ପାଇଥାଏ ଯେ ନିଜର ଚିହ୍ନ ନିଜେ ସୃଷ୍ଟି କରିଥାଏ।